ଚାରିଆଡ଼େ ସୁନସାନ ନୀରବତା ରହିଥିଲା। ଗାଁ ବାହାରେ ଥିବା କଚ୍ଚା ରାସ୍ତା ଦେଇ ରାମଲାଲ ନାମକ ଜଣେ ବୃଦ୍ଧ ନିଜ ବାଡ଼ି ସାହାଯ୍ୟରେ ଧୀରେ ଧୀରେ ଘରକୁ ଫେରୁଥିଲେ। ଚାଲିବା ସମୟରେ ସେ ଅନୁଭବ କଲେ ଯେ କେହି ଜଣେ ତାଙ୍କ ନାମକୁ ପଛରୁ ଡାକୁଛି, ରାମଲାଲ, ରହିଯାଅ। ସେ ଟିକେ ଅଟକି ଗଲେ। ପଛକୁ ଚାହିଁଲେ, କିନ୍ତୁ ସେଠାରେ କେହି ନଥିଲେ। ସେ ଭାବିଲେ ବୋଧହୁଏ ତାଙ୍କ କାନ କିଛି ଖରାପ ଅଛି। ସେ ପୁଣି ଚାଲିବା ଆରମ୍ଭ କଲେ। ଏଥର ଅଧିକ ସ୍ପଷ୍ଟ ଭାବରେ ଶୁଣିଲେ ରାମଲାଲ। ତାଙ୍କ ବାଡ଼ିଟି ତାଙ୍କ ହାତରୁ ଖସି ପଡ଼ିଲା। ଭୟରେ ସେ ପଛକୁ ଚାହିଁଲେ। ଏଥର ସେ ଏକ ଧଳା ଶାଢ଼ୀରେ ଗୁଡ଼େଇ ହୋଇଥିବାର ଦେଖିଲେ। ତାଙ୍କ ମୁହଁରେ କୌଣସି ଆଖି ନଥିଲା, କେବଳ ଗଭୀର କଳା ଗର୍ତ୍ତ ଥିଲା। ରାମଲାଲଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ସେ ଥରି ଥରି କହିବାକୁ ଚେଷ୍ଟା କଲେ, ତୁମେ କିଏ? ଭୂତଟି ଧୀରେ ଧୀରେ ତାଙ୍କ ଆଡ଼କୁ ଗତି କରିବାକୁ ଲାଗିଲା। ତାଙ୍କର ପାଦ ଭୂମି ଉପରକୁ ଉଠିଗଲା। ରାମଲାଲ ପଛକୁ ଫେରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ପାଦ ପଥର ଉପରେ ଚାପି ହୋଇ ପଡ଼ିଲା। ଭୂତଟି ତାଙ୍କ ଆଡ଼କୁ ହାତ ବଢ଼ାଇଲା। ତାଙ୍କର ଆଙ୍ଗୁଠି ଲମ୍ବା ଏବଂ ସୂଚିତ ଥିଲା। ସେ ରାମଲାଲଙ୍କ ନିକଟତର ହେବା ପରେ ସେ ପାଟି କରି କହିଲା, ତୁମେ ମୋର ଶାନ୍ତି କାହିଁକି ଭଙ୍ଗ କଲ? ରାମଲାଲଙ୍କ ଆଖି ବନ୍ଦ ହୋଇଗଲା। ସେ କିଛି ବୁଝିବା ପୂର୍ବରୁ ଭୂତଟି ତାଙ୍କ ବେକକୁ ଧରିଲା। ରାମଲାଲ ଚିତ୍କାର କରିବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କ ସ୍ୱର ଚାପି ହୋଇଗଲା। ପରଦିନ ସକାଳେ ଗ୍ରାମବାସୀ ରାମଲାଲଙ୍କ ମୃତଦେହକୁ କଚ୍ଚା ରାସ୍ତାରେ ପଡ଼ିଥିବାର ଦେଖିଲେ। ତାଙ୍କ ମୁହଁରେ ଭୟର ଗଭୀର ଚିହ୍ନ ରହିଥିଲା। ଆଖି ଖୋଲା ଆକାଶ ଆଡ଼କୁ ଚାହିଁ ରହିଥିଲା। ଆଜି ପର୍ଯ୍ୟନ୍ତ ସେହି ରାସ୍ତାରେ ରାମଲାଲଙ୍କ ସହ କ'ଣ ଘଟିଛି ଗାଁର କେହି ଜାଣନ୍ତି ନାହିଁ। କିନ୍ତୁ ସେହି ପଥ ବର୍ତ୍ତମାନ ଭୂତ ପଥ ଭାବରେ ପରିଚିତ ହୋଇଛି, ଯେଉଁଠାରେ ସୂର୍ଯ୍ୟୋଦୟ ପରେ ଯିବାକୁ କେହି ସାହସ କରନ୍ତି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।